हाँ ମୁଁ କହିଲି ମ୍ୟାଡ଼ାମ ଆପଣଙ୍କର ଏଇ ଯୋଉ ଛତୁଆରେ ଆପଣଙ୍କର ଯୋଉ ଫୋନ ନମ୍ବରଟା ଥିଲା ତ। କଣ ହେଲା? ହ୍ୟାଲୋ ହ୍ୟାଲୋ। ହଁ ହ୍ୟାଲୋ। ହଁ ଆପଣଙ୍କର ଯୋଉ ଛତୁଆ ପ୍ୟାକେଟ ମୁଁ ଯୋଉ ବଣ୍ଟା ହଉଛି ହଁ। ସେଥିରେ ଫୋନ ନମ୍ବରଟା ଥିଲା ତ। ସେଥିପାଇଁ ଲଗେଇଲି ଆପଣଙ୍କ ନମ୍ବରଟା। ମୁଁ କହିଲି ଯୋଉ କଣ କହିଲେ? କୋଉଠୁ କହୁଥିଲେ କି? ଖୁଣ୍ଟୁଣିରୁ। ହଁ କଣ ହେଲା? ମୁଁ କହିଲି ଏଇ ଯୋଉ ଛତୁଆଟା ଆପଣ ଦଉଛନ୍ତି କି ଆପଣ ଆପଣଙ୍କ ପ୍ୟାକିଂ ରହୁଛି ତ ଆପଣଙ୍କ ଇଏ ତ ବନେଇବାଟା? ହଁ ଏଇଟା ଆକ୍ଚୁଆଲି ଛୁଆ ଖାଆନ୍ତି ନା ଗୋରୁ ଗାଈ ଖାଇବା ପାଇଁ କାହା ପାଇଁ ବନା ହଉଛି ଖାଇବାଟା? କାଇଁ ଛୁଆଙ୍କ ଖାଇବା ପାଇଁ ତ ହଉଛି। ଠିକ ଅଛି ଆପଣ ତାହେଲେ ଆଜି 4ଟା ବେଳେ ଆସନ୍ତୁ ଖୁଣ୍ଟୁଣି। ଆପଣଙ୍କ ଆଗରେ ଏଠି ଆମେ ଆପଣଙ୍କୁ ଖାଇବା ଦେବୁ, ଆପଣ ଖାଇବେ। ତାପରେ ଜିନିଷଟା ଦେଖିବେ ଆପଣ ଏଥିରେ ମାନେ ଯଦି ଆପଣଙ୍କର ଖୁଣ୍ଟୁଣି କୋଉଠି ଦିଆ କହିଲେ ମତେ ଦେଖି? କଣ କହିଲେ? ଖୁଣ୍ଟୁଣି କୋଉ ଜାଗା ଦିଆ କହିଲେ ମତେ? ଖୁଣ୍ଟୁଣି 1 ନମ୍ବର ୱାର୍ଡ। 1 ନମ୍ବର ମାନେ କଣ ଖୁଣ୍ଟୁଣି ପୁରା ପ୍ରପର ଯୋଉ ଟାଉନ? ପ୍ରପର ଖୁଣ୍ଟୁଣି। ଆପଣଙ୍କର ଯୋଉ ଅଙ୍ଗନବାଡି କେନ୍ଦ୍ରରେ ଆପଣ କଣ ଅଛନ୍ତି? କଣ କହିଲେ? ଆପଣ କଣ ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି? ମୋ ଶୁଣନ୍ତୁ, ମୁଁ ପ୍ୟାରେଣ୍ଟସ୍ ଥିଲି। ମୋ ପୁଅର ଯେତେବେଳେ ଆସୁଥିଲା ମୁଁ ଗୋଟେ ଭିଡ଼ିଓ ୟାର କରିଥିଲି 2021ରେ କରିଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆପଣ ସେଇ ଡିଟୋ ସେମ୍ ଜିନିଷ ରାଜାଙ୍କ ପାଖରୁ ଅନ୍ୟ ପିଲାଙ୍କ ଥ୍ରୁ ମୋତେ ଗୋଟେ କଲ୍ ଆସିଥିଲା। ତ ସେଇ ଜିନିଷ ଆଜି ମୋ ପୁଅର ମିଳୁନି, ଜଣଙ୍କ ସ୍ତ୍ରୀ ଲୋକ ଆମ ଘରେ ଆଣିକି ଏଇଟା ଦେଇକି ଗଲେ। କହିଲେ ତମେ ଗାଈଙ୍କୁ ଦେଇଦବ ଖାଇବାକୁ। ମୁଁ କହିଲି କଣ ପାଇଁ? ନା ଏଇଟା ଯୋଉ ଛୁଆ ତ ଖାଇବେନି, ଏଇଟା କଣ ହବ ତମେ ନେଇଯାଅ। ଆମର ତ ଆପଣ ନିଜେ ଆସିକି ଆମର ତ ବସୁଛନ୍ତି, ଆମର ତ କ୍ୱାଲିଟି ମେଣ୍ଟେନ୍ ହଉଛି। ଆପଣଙ୍କୁ ଶୁଣନ୍ତୁ, ଆଜି ମୁଁ 3 ଜଣ ମିଡ଼ିଆ ବାଲାଙ୍କୁ 4ଟା ବେଳେ ଡାକିଛି, ସେ ଏଠିକି ଆସିବେ ଖୁଣ୍ଟୁଣି। ମୁଁ ସେଥିପାଇଁ ଆପଣଙ୍କୁ ଜଣେଇଲି, ପ୍ରଥମେ ଜଣେଇଲି ଜିନିଷଟା। ଏଇଟା ମଣିଷ ଖାଆନ୍ତି କିଏ ଖାଆନ୍ତି ସେଠି ଆପଣ ଚଲେଇଲା ପରେ ଯୋଉ ଯେତିକି ଯୋଉ କୁଣ୍ଡା ଚକଡ଼ କଣ ବାହାରୁଛି ଆପଣ ମୁଁ ଏଟା କରିଥିଲି 2021ରେ ଗୋଟେ ଭିଡ଼ିଓ କରିଥିଲି, ମାନେ ବହୁତ ଭାଇରାଲ ହେଇଥିଲା। ଆଜି ସେଇ ଜିନିଷଟା ମୁଁ ଫୋନ୍ କରି ମିଡ଼ିଆ ବାଲା 3 ଜଣ ଡାକିଛି ଯେ ଆପଣ ଆସନ୍ତୁ, ଆପଣଙ୍କ ଆଗରେ ଚଲା ହବ। ମାନେ ଏଇ ଜିନିଷଟା କିଏ ଖାଇବା ଆକ୍ଚୁଆଲି ଏଇଟା ଆପଣ କରୁଛନ୍ତି, ମାନେ ସେଇ ଜିନିଷଟା ଆପଣ ତ ଆମର ଆଗରେ ଗୋଳିକି ପିଇବେ। ତା 2 ବର୍ଷ ଛୁଆ ୟାକୁ ଖାଇପାରିବେ ତ? ଯେତିକି ତା ଦେହରୁ ଡଷ୍ଟ ଆଉ ଯାହା ଯୋଉ ଜିନିଷ ବାହାରୁଛି ତାର ଯୋଉ ଇଏଟା ଖାଦ୍ୟଟା, ସେଟା ଆପଣ ଦେଖିବେ ଥରେ ଆସିକି ଯେ ଏଇଟା ଏଇ ମାନର ଖାଇବାଟା 2 ବର୍ଷର ଛୁଆଙ୍କ ପାଇଁ ଉପଯୋଗୀ କି ନାହିଁ। ଆପଣ ଫୁଡ୍ କର୍ପୋରେସନରେ ଜିନିଷଟା ଇଏ କରାହବ, ଆପଣ ଏଟା ବୁଝିକି ତାପରେ ମୋତେ କହିବେ। ଆପଣ ନିଜେ ଆସିକି ଦେଖନ୍ତୁ ଯେ ଏଇ ଜିନିଷଟା ଆକ୍ଚୁଆଲି ଉପଯୋଗୀ ନାହିଁ। ମୁଁ ସେଇଥିପାଇଁ ଆଜି ମିଡ଼ିଆ ବାଲାଙ୍କୁ ଡାକି 4ଟା ବେଳେ ଆମର ପ୍ୟାକିଂ କେତେ ତାରିଖରେ ହେଇଥିଲା? 24/3/2023 ଆପଣଙ୍କର। 24/3? 24/3/2023। ହଉ ଟିକେ ନାକୁ ଆପଣ ଅପେକ୍ଷା କରନ୍ତୁ କି ମୁଁ ଆମର ସେ ସୁପରଭାଇଜରକୁ ପଚାରେ ଟିକେ ନାକୁ, ହେଲା କି? ଆଜ୍ଞା ଆମେ ତ ଜିନିଷ ଠିକ ଦଉଛୁ, ଆମେ ତ ସବୁ ଇଏ କରୁଛୁ। ମୁଁ ସେଇଥିପାଇଁ କହିଛି, ଗୋଟେ ଆପଣଙ୍କ କଥା କହୁନି, ଯିଏ ବନଉଛନ୍ତି ଜିନିଷକୁ 2ଟା ପ୍ୟାକେଟ ମୁଁ ରଖିଛି। ଗୋଟେ ପୁରା ଅରିଜିନାଲ ପ୍ୟାକେଟ ପୁରା ସିଲ୍ ହେଇଛି, ଆଉ ଗୋଟେ ଚିରିକି ମୁଁ ତାକୁ କାଢ଼ିକି ଇଏ କରୁଛି। ସେଥିପାଇଁ ମିଡ଼ିଆ ବାଲା ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଆପଣ ଆସନ୍ତୁ, ଏଇଟା କୋଉ ମାନର ଖାଇବା ଦିଆହଉଛି ପିଲାଙ୍କୁ। ଯୋଉମାନେ କରୁଛନ୍ତି ସେମାନେ ଆସିକି ବସି ଥରେ ଗୋଳେଇକି ପିଅନ୍ତୁ। ସେମାନେ ଯଦି ପିଇ ପାରିବେ ତାହେଲେ ଆମେ ଜାଣିବା ଯେ 2 ବର୍ଷ ଛୁଆଟା ଖାଇବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ଫୋନ୍ଟା ଲଗେଇଲି। ଆଚ୍ଛା ମୁଁ ଟିକେ ବୁଝିକି ଆପଣଙ୍କୁ ଜଣଉଛି ହେଲା। ଆଜ୍ଞା ମୁଁ ଟିକେ ଦେଖୁଛି। ଆଜ୍ଞା।